କେତେ ଦିନର ଆଶା ଥିଲା, ଗୋଟେ ଡ୍ରିମ୍ ଥିଲା, ତ ଏ ମାସରେ ନେବି, ସେ ମାସରେ ନେବି, ଏମିତି କେଉଁ କେଉଁ ଦୁଇ ତିନି ମାସ ବିତିଗଲା, କିନ୍ତୁ ଅର୍ଡ଼ର କରିପାରୁନଥିଲି, ନେଇପାରୁନଥିଲି। ତ ଫାଇନାଲି ଆଜି ମୁଁ ଅର୍ଡ଼ର କରିବା ପାଇଁ ଯାଉଛି MF 900। ତ ଆଜିକା ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ନଲେଜେବୁଲ୍ ଆଉ ଇନଫର୍ମେସନ୍ ଭିଡ଼ିଓ ହେବା ପାଇଁ ଯାଉଛି, କାହିଁକି ନା ଯଦି ଆପଣମାନେ ଡିକେଥଲନ୍ ଆପ୍ସରୁ ସ୍କେଟିଂ ସୁ ନେବା ପାଇଁ ଚାହୁଁଛନ୍ତି, ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତ କେମିତି ଅର୍ଡ଼ର କରିବେ? ତ ବର୍ତ୍ତମାନ ମୁଁ ଅର୍ଡ଼ର କରିବି ଆଉ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି କେମିତି ଅର୍ଡ଼ର କରିବେ। ତ ତାହେଲେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ଦେଖନ୍ତୁ। ସ୍ୱାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ। ତ ଯଦି ଆପଣମାନେ ଡିକେଥଲନ୍ ଆପ୍ସରୁ ସ୍କେଟିଂ ସୁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତ କେମିତି ଅର୍ଡ଼ର କରିବେ? ତ ଆଜି ମୁଁ ଆପଣଙ୍କୁ ଲାଇଭ୍ ଅର୍ଡ଼ର କରିକି ଦେଖେଇବି। ତ ଆପଣମାନେ ବି ଡିକେଥଲନ୍ ଆପ୍ସରୁ MF 500 କିମ୍ବା MF 900 ବହୁତ ସହଜରେ ଅର୍ଡ଼ର କରିପାରିବେ। ତ ଚାଲନ୍ତୁ ଦେଖିବା ଡିକେଥଲନ୍ ଷ୍ଟୋର୍ରୁ କେମିତି ଅର୍ଡ଼ର କରିବି, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି। ତ ଭିଡ଼ିଓକୁ ଶେଷ ହିଁ ଦେଖନ୍ତୁ, ଆଜିକା ଭିଡ଼ିଓ ଆପଣମାନଙ୍କ ପାଇଁ ପୁରା ନଲେଜେବୁଲ୍ ଭିଡ଼ିଓ। ଆପଣମାନେ ବି ଡିକେଥଲନ୍ ଆପ୍ସରୁ ଯଦି ଅର୍ଡ଼ର କରିପାରୁନାହାନ୍ତି ସ୍କେଟିଂ ସୁ, ଯଦି ଆପଣମାନେ ଓଡ଼ିଶାରେ ବି ରହୁଛନ୍ତି, ଓଡ଼ିଶାରେ ବି କେମିତି ଅର୍ଡ଼ର କରିବେ? ମୁଁ ଏବେ ବାଙ୍ଗାଲୋର ସିଟିରେ ରହୁଛି, ତ ଓଡ଼ିଶାରେ ବି ଡିକେଥଲନ୍ ଆପ୍ସରୁ ବି ଅର୍ଡ଼ର କରିପାରିବେ। ଆପଣମାନଙ୍କୁ ଯେଉଁ ଲୋକେସନ୍ ଦେଇଥିବେ ସେଇଠି ହିଁ ଆପଣଙ୍କ କରିୟର ମିଳିଯିବ। ତ କେମିତି ଅର୍ଡ଼ର କରିବେ ଚାଲନ୍ତୁ ଭିଡ଼ିଓକୁ ପୁରା ଷ୍ଟାର୍ଟ କରିବା। MF 900 ଆଜି ଅର୍ଡ଼ର କରିବା, ତ ଚାଲନ୍ତୁ ଦେଖିବା ମୁଁ କେମିତି ଅର୍ଡ଼ର କରୁଛି। ତ ବର୍ତ୍ତମାନ ମୁଁ MF 900 ଅର୍ଡ଼ର କରିବା ପାଇଁ ଯାଉଛି। ତ ଆପଣମାନେ ଯଦି ଅର୍ଡ଼ର କରିବେ ତାହେଲେ ଆପଣମାନଙ୍କ ମୋବାଇଲରେ ଡିକେଥଲନ୍ ଆପ୍ସ ଡାଉନଲୋଡ଼୍ ହେବା ଦରକାର, ତ ଡାଉନଲୋଡ଼୍ ଆପଣମାନେ ପ୍ଲେ ଷ୍ଟୋର୍ରୁ ଆରାମସେ କରିପାରିବେ। ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଇଛି, ତ ପ୍ରଥମେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ହେଇକି ଆସିବ, ତ ଲଗ୍ଇନ୍ କରିନେବେ, ଯେତେବେଳେ ଅର୍ଡ଼ର କରିବେ ସେତେବେଳେ ହିଁ ଲଗ୍ଇନ୍ ଦେବ, ନହେଲେ ଷ୍ଟାର୍ଟିଂରେ ଲଗ୍ଇନ୍ର ଅପସନ୍ ଦେଇଥିବ। ତ ତାପରେ ଆପଣମାନେ କ'ଣ କରିବେ, ଏଇଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ MF 900। ତ ମୁଁ ସର୍ଚ୍ଚ କରୁଛି, ତ ଏଇଟା ଆସିଗଲା ଅଡୁଲ୍ ସ୍କେଟିଂ ସୁ ଇନ୍ ଲାଇନ୍ MF 900 ଉର୍ବାନ୍ ଗ୍ରୀନ୍। ତ ଗୋଟେ କଲର୍ ହିଁ ଡିକେଥଲନ୍ ଆପ୍ସରେ ଆଭେଲେବୁଲ୍ ରହିଛି, ତ ଏମିତି ହିଁ ଅପଡ଼େଟ୍ ଦିଏ, ଏବେ ଗ୍ରୀନ୍ କଲର୍ ହିଁ ଆଭେଲେବୁଲ୍ ଅଛି। ତ ଯାଉ ଗ୍ରୀନ୍ କଲର୍ ବି ମସ୍ତ ଦେଖିବା ପାଇଁ, ଏହା ଆଗ କଲର୍ଟାରେ ବି ମସ୍ତ ଲାଗୁଥିଲା, ମୁଁ ଯେଉଁଟା କମନ୍ ପାର୍ରେ ପିନ୍ଧିଥିଲି। ତ ଦେଖିପାରୁଥିବେ ଏହାର ପ୍ରାଇସ୍ କେତେ, ଆପଣମାନେ ବି ଜାଣିଥିବେ। ତ ଅର୍ଡ଼ର କରିବା ପାଇଁ ଆପଣମାନେ କ'ଣ କରିବା ପାଇଁ ପଡ଼ିବ, ଏଇଠି ଆପଣମାନଙ୍କ ସାଇଜ୍ ଚୁଜ୍ କରିବେ। ତ ମୁଁ 6.5 ମୋର ଦରକାର, 6.5କୁ ହିଁ ଅର୍ଡ଼ର କରିବି, ତ ମୋର ପାଇଁ ପୁରା ଫିଟ୍ ହେବ। ତାପରେ ଏଡ଼୍ ଟୁ କାର୍ଟ, ତ ଏଡ଼୍ ଟୁ କାର୍ଟରେ କ୍ଲିକ୍ କରିବେ। ତ ଏଡ଼୍ ଟୁ କାର୍ଟରେ କ୍ଲିକ୍ କଲା ପରେ, ତ ଏଠି ଦେଖିପାରୁଥିବେ ତଳେ ଗୋ ଟୁ କାର୍ଟ ଏଠି ଅଛି ଅପସନ୍, ତ ଗୋ ଟୁ କାର୍ଟରେ ଯିବେ। ତ ଦେଖିପାରୁଥିବେ ଆପଣମାନେ ଏବେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିବ, ତ ଏଠି ଆପଣମାନେ କ'ଣ କରିବେ, ତ ଏଠି ତଳେ ଲେଖା ହେଇଛି ପ୍ରୋସିଡ଼୍ ଟୁ ଚେକ୍ ଆଉଟ୍, ତ ଏଠି ପ୍ରୋସିଡ଼୍ ଟୁ ଚେକ୍ ଆଉଟ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ତ ଡିକେଥଲନ୍ ଆପ୍ସର ଗୋଟେ ମାନେ ଏଇଟା ହିଁ ଗୋଟେ ମାଇନସ୍ ପଏଣ୍ଟ ତ ନୁହେଁ। ତ ଏଠି ଦେଖିପାରୁଥିବେ 100% ସିକ୍ୟୁର ପେମେଣ୍ଟ, ତ ପେମେଣ୍ଟ ହେଇସାରିଲା ପରେ ଆପଣମାନଙ୍କ ପଇସା ବୁଡ଼ିଯିବନି କି ଡୁବିଯିବନି। ତ ଆପଣମାନେ ଯେଉଁ ଲୋକେସନ୍ରେ ବି ଅର୍ଡ଼ର କରିଥିବେ ନିଶ୍ଚୟ ଅର୍ଡ଼ର କରିଅର୍ ଆସିଯିବ, ତ ସେଥିପାଇଁ ଆପଣମାନେ ଯଦି ଓଡ଼ିଶାରେ ରହୁଥିବେ, ତ ମୁଁ ବର୍ତ୍ତମାନ ବାଙ୍ଗାଲୋର ସିଟିରେ ଅଛି, ବାଙ୍ଗାଲୋର ସିଟିରେ ହଁ କରିଅର୍ ସୁବିଧା ହେଇପାରୁଥିବ, କିନ୍ତୁ ମୁଁ ଓଡ଼ିଶାରେ ବି ମୁଁ ମାନେ ଏମିତି ବୁଝିଥିଲି ଯେଉଁମାନଙ୍କର MF 900 ଅଛି, ତ ସେମାନଙ୍କୁ ମୁଁ ବୁଝିଥିଲି, ସେମାନେ ବି କହିଲେ ଯେ ତାଙ୍କ ଘରକୁ ମାନେ ଯାଇକି କରିଅର୍ ଦେଇଗଲା, ମାନେ ଡିକେଥଲନ୍ ଆପ୍ ସର୍ଭିସ୍ ସେଇଭଳିଆ ହିଁ ଦିଏ, ତ ସେଥିପାଇଁ ଚିନ୍ତା କରିବେ ନାହିଁ। ତ ମୁଁ ବର୍ତ୍ତମାନ ଫୋନ୍ପେ କରିବି, ଏଠି ଅପସନ୍ ଦେଖିପାରୁଥିବେ UPI ଗୁଗୁଲ୍ ପେ ଫୋନ୍ପେ ଦେଖାଉଛି, ତ ମୁଁ ଫୋନ୍ପେ କରୁଛି। ତ ଏଇଟା ହିଁ ମାଇନସ୍ ପଏଣ୍ଟ ଡିକେଥଲନ୍ ଆପ୍ସରୁ ଅର୍ଡ଼ର କରିବା, ମାନେ ଫାଷ୍ଟ ପେମେଣ୍ଟ କରିବା ପାଇଁ ପଡ଼ିବ, ତାହେଲେ ଯାଇ ଆପଣମାନଙ୍କୁ ଅର୍ଡ଼ର ହେଇପାରିବ। ପେମେଣ୍ଟ କରିଦିଏ ଫାଷ୍ଟ, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ତ ଫାଇନାଲି ମୁଁ MF 900 ଅର୍ଡ଼ର କରିଦେଲି, ତ ସାଇଡ଼୍ରେ ସ୍କ୍ରିନ୍ସଟ୍ ଦେଖିପାରୁଥିବେ, ତ ଏହାର ମାନେ ସାଇଜ୍ ମୁଁ ଅର୍ଡ଼ର କରିଥିଲି 6.5, ଏଠି ଦେଖିପାରୁଥିବେ ଆଉ ଏହାର ପ୍ରାଇସ୍ ଦେଖିପାରୁଥିବେ। ତ ଏହା ହିଁ ଭିଡ଼ିଓ ଥିଲା, ଆପଣମାନଙ୍କୁ ବି ହେଲ୍ପଫୁଲ୍ ହେଇଗଲା। ତ ମୋତେ ଦେଖାଉଛି 13 ତାରିଖ, ମାନେ ଆଜି 12 ତାରିଖ, ତ କାଲି ଆସିବ 13 ତାରିଖ, ତ ଦେଖିବା ବହୁତ ଜଲ୍ଦି ହିଁ ଡେଲିଭରି ହେବା ପାଇଁ ଯାଉଛି। ତ ମେନ୍ ମୋର ପ୍ରୋବ୍ଲେମ୍ ରହୁଛି ଗୋପ୍ରୋ କ୍ୟାମେରା, ବର୍ତ୍ତମାନ ସୁଟ୍ କରିକରି ମାନେ ବହୁତ ବିରକ୍ତ ହେଇଗଲା, ଘଣ୍ଟେ 2 ଘଣ୍ଟା ଲାଗିଗଲା ଏଇଟା ଭିଡ଼ିଓଟା ବନେଇବା ପାଇଁ, ସୁଟ୍ କରିବା ପାଇଁ, ମାନେ ବନ୍ଦ ହେଉଛି, ରିପେୟାରିଂ ଫାଇଲ୍ ରିପେୟାରିଂ ପ୍ରୋବ୍ଲେମ୍ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଆଉ ଏକ୍ସଟର୍ନାଲ୍ ମାଇକ୍ ବି ବର୍ତ୍ତମାନ ଲଗେଇନି, ଫାଷ୍ଟ ଲଗେଇଥିଲି କିନ୍ତୁ ପ୍ରୋବ୍ଲେମ୍ ଦେଖେଇଲା, ମୁଁ ଭାବିଲି ଯେ ଭଏସ୍ ରେକର୍ଡ଼ିଂ ହେବ ନା ନାହିଁ, ତ ସେଥିପାଇଁ ଆଉ ଏକ୍ସଟର୍ନାଲ୍ ମାଇକ୍ ଲଗେଇନି। MF 900 ନେବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ଯେମିତି ଅର୍ଡ଼ର କଲି ଡିକେଥଲନ୍ ଆପ୍ସରୁ, ତ ଆପଣମାନେ ବି ଅର୍ଡ଼ର କରିବେ, ଖାଲି ମେନ୍ ଆପଣଙ୍କ ପିନ୍କୋଡ଼୍ ଠିକ୍ ଦେବେ, ପିନ୍କୋଡ଼୍ ଆଡ୍ରେସ୍ ଦେବେ, ତାହେଲେ ଯାଇ ଆପଣଙ୍କୁ ସେଇ ଜାଗାରେ ଡେଲିଭରି ହେଇପାରିବ। ଆଉ
डीकेश लोन आप्स पेमेंट पूरा सिक्योर आप 100% यार आपको पैसा डूबी जीवनी बुड़ी जीवनी। तो फाइनाली काली आसीब देखा केबे आसीब आज 12 तारीख 13 तारीख देखा डेलीवरी। तो काली जदि हेबो तो देखिबा पूरा मु तो एक्साइटेड अच्छी काली पहुँचले मुझे खुशी रोची आपने भी कमेंट करते MF 900 केबे नौछंती ड्रीम स्केट। तो फाइनाली काली आसीबा जाउछी मो MF 900। तो वीडियो केमती लागला कमेंट करके निहाती जणेबे आ वीडियो को लाइक निश्चय देबे। तो आज वीडियो को एठी रखुछी पुनी देखा हो नेक्स्ट वीडियो रे स्केटिंग सु MF 900 पूरा अपडेट नहीं कि आसीबी। तो वीडियो को एठी रखुछी पुनी देखा हो नेक्स्ट वीडियो रे। तो सेते पजंत विदाई नौछी नमस्कार जय जगन्नाथ।